ଜେଏମ୍ଏମ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କୁଶପୁତଳିକା ଦାହ ବାରିପଦା ସହରର ପୋଡ଼ାଓସ୍ତିଆଠାରେ ବିର୍ସାମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଜେଏମ୍ଏମ୍ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତଳିକା ଦାହ କରାଯାଇଛି ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର କୁଟ୍ରା ବ୍ଲକ୍ଠାରେ ଜିନ୍ଦଲ ଏବଂ ଓସିଏ চিমেণ্ট কম্পানী দ্বাৰা আদিবাসী তথা মূলবাছী মান জমি অধিগ্ৰহণ বিৰোধী তথা স্থানীয় বাছিন্দা দাবীক সমৰ্থন জনাইপৰা সুন্দৰগড় জিলা গছৰে যোৱাশা প্ৰদেশ অধ্যক্ষা অঞ্জনি সোৰেন সমে তৰকৰ্মী মানুহ ৰাউৰকে দা হোটেল ৰিজেন্সী ইন্ৰে নজৰবন্দী কৰি অটক ৰখা জে এম পক্ষ এই ঘটনাক তীৱ বিৰোধ কৰিব সে সে দৃঢ়ভাৱে নিন্দা কৰা পূৰ্বী মান জল জল জমি সুৰক্ষা দিবলৈ ঝাৰখণ্ড মুক্তিমোৰ্চা সংগ্ৰাম জাৰি ৰখিছিল এই সংগ্ৰাম ମଧ୍ୟ ଜାରି ରହିବ ବୋଲି ପ୍ରକାଶ କରିଛି ଯଥାଶୀଘ୍ର ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷାଙ୍କ ସମେତ ତାଙ୍କ ସହକର୍ମୀମାନଙ୍କୁ ନଜରବନ୍ଦୀରୁ ମୁକ୍ତ କରାନଯାଏ ତେବେ ରାଜରାସ୍ତାରେ ନିଆଁ ଜଳିବ ବୋଲି ଜେଏମ୍ଏମ୍ ପକ୍ଷରୁ ଚେତାବନୀ ଦିଆଯାଇଛି ଏହି କାର୍ଯ୍ୟକ୍ରମରେ ଜେଏମ୍ଏମ୍ ମୟୂରଭଞ୍ଜ ୱାନ୍ ସଭାପତି ପ୍ରଭୁଧାନ ମାଣ୍ଡିଙ୍କ ସମେତ ମୟୂରଭଞ୍ଜ ଜିଲ୍ଲା ଯୁବ ସଭାପତି ଅର୍ଜୁନ ମୁର୍ମୁ ସମ୍ପାଦକ ଚୈତନ ସୋରେନ୍ ବାବୁଲ ମୁର୍ମୁ ସୁନୀଲ କୁମାର ଟୁଡୁ ବିଶ୍ୱନାଥ ମୁର୍ମୁ ଡାକ୍ତର ସିଂ ରଞ୍ଜିତ ଦାସ କେଦାର ସିଂହ ବିଭୁତି ସିଂ जगदीश सिंह राजु सिंह और गणेश सिंह प्रमुख उपस्थित रहितले। मयुरभू दिनेश कुमार सेठीको रिपोर्ट सकाल खबर